ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଦ୍ୱାରା ଶିକ୍ଷାଦାନ କରାଯାଉଥିବା ଈଶ୍ୱର ଅନୁଭୂତିର ମୂଳତତ୍ତ୍ୱ ରାଜଯୋଗ ପ୍ରସ୍ତୁତିକରଣରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି ପ୍ରସ୍ତୁତିକରଣରେ ଏପରି ପ୍ରଶ୍ନଗୁଡ଼ିକର ଉତ୍ତର ଦିଆଯାଇଛି ଯାହାର ଇତିହାସ ଅତି ପ୍ରାଚୀନ। ମୁଁ କିଏ, କେଉଁଠାରୁ ଆସିଛି, ମାନବ ଚେତନା କ'ଣ, ଆମର ସତ୍ୟ ପରିଚୟ କ'ଣ ଏବଂ ଏହାକୁ ଆମେ କିପରି ଜାଣିପାରିବା, ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ କିପରି ପ୍ରାପ୍ତ କରିପାରିବା, ଏହି ଶକ୍ତିଗୁଡ଼ିକର ପ୍ରକୃତ ଆଧାର କ'ଣ ଏବଂ କେଉଁଠାରୁ ଏହି ଶକ୍ତି ସବୁ ଆସିଥାଏ, ତେବେ ଆସନ୍ତୁ ପ୍ରଥମେ ଏହା ଅନୁଭବ କରିବା କି ମୁଁ କିଏ। ଯେତେବେଳେ କେହି କେବେ ଦର୍ପଣ ସମ୍ମୁଖରେ ନିଜକୁ ଦେଖେ, ତାକୁ କେବଳ ତାର ପ୍ରତିବିମ୍ବ ଦେଖାଯାଏ। ଦର୍ପଣରେ କେବଳ ନିଜର ବାହ୍ୟ ସ୍ୱରୂପ ଦେଖାଯାଇଥାଏ। ପ୍ରକୃତରେ ଆମେ ଆମର ଜୀବନକାଳରେ ଯାହା କିଛି ଦେଖୁଛେ ତାହା ସବୁକିଛି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ନିଜକୁ ସମ୍ପୂର୍ଣ୍ଣ ରୂପରେ ଜାଣିବାକୁ ହେଲେ ନିଜକୁ ନିଜେ ଅନୁଧ୍ୟାନ କରିବାକୁ ପଡ଼ିବ। ବିଶ୍ୱର ସମସ୍ତ ଧର୍ମସତ୍ତାଗୁଡ଼ିକ ମାନନ୍ତି ଯେ ମନୁଷ୍ୟର ନିର୍ମାଣ ଦୁଇଟି ଶକ୍ତିର ମିଶ୍ରଣରେ ହୋଇଥାଏ, ଯଥା ପ୍ରକୃତି ଏବଂ ପୁରୁଷ। ପ୍ରକୃତିକୁ ଏହି ସ୍ଥୂଳ ଚକ୍ଷୁରେ ଦେଖିହୁଏ, କିନ୍ତୁ ପୁରୁଷ ଅର୍ଥାତ୍ ଆତ୍ମା ଏକ ଅଦୃଶ୍ୟ ସତ୍ତା ଅଟେ, ଯାହାକୁ ଏହି ସ୍ଥୂଳ ଚକ୍ଷୁରେ ଦେଖିବା ସମ୍ଭବ ହୁଏ ନାହିଁ। ନା ତ କାହା ପାଖରେ ଏହାର ସମ୍ପୂର୍ଣ୍ଣ ସତ୍ୟ ଜ୍ଞାନ ଅଛି। ରାଜଯୋଗରେ ଆତ୍ମାକୁ ଏକ ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ରୂପରେ ଦେଖାଇ ଦିଆଯାଇଛି, ଯିଏକି ଏହି ଦେହକୁ ଚଳାଇବା ବାଲା ଏକ ଚୈତନ୍ୟ ସତ୍ତା ଅଟେ। ଆମ ଜୀବନରେ ଅନେକ ସମସ୍ୟା, ପରିସ୍ଥିତି ଇତ୍ୟାଦିର ଉତ୍ପନ୍ନ ହେବାର ମୁଖ୍ୟ କାରଣ ଆମେ ଆମର ବାସ୍ତବିକ ରୂପକୁ ଭୁଲିଯାଇଛେ। ଏହା ଏପରି ଏକ ଦୁନିଆ ଯାହା କେବଳ ପ୍ରତିବିମ୍ବ ବା ମରିଚିକା ପରି, ଯାହାର ନିଜର ଅସ୍ତିତ୍ୱ ନାହିଁ। ଯେତେବେଳେ ଆମକୁ ଆମର ବାସ୍ତବିକ ପରିଚୟ ମିଳେ, ମୁଁ ଶରୀର ନୁହେଁ ଏକ ଚୈତନ୍ୟ ଶକ୍ତି ଆତ୍ମା, ସେତେବେଳେ ଅନ୍ୟ ପ୍ରତି ମୋର ଦୃଷ୍ଟିକୋଣ ସ୍ୱତଃ ବଦଳିଯାଏ। ଆତ୍ମାର ପରିଚୟ ମିଳିବା ମାତ୍ରେ ଆମେ ସଙ୍କୁଚିତ ମନୋଭାବରୁ ଉପରକୁ ଉଠି ଜାତି, ଧର୍ମ, ଭାଷା ଆଦିର ଭେଦଭାବରୁ ମୁକ୍ତ ହୋଇଯାଉ। ଦେହର ଧର୍ମ ଉପରେ ଆଧାରିତ ନିଜକୁ ହିନ୍ଦୁ, ମୁସଲମାନ, ଶିଖ ବା ଇସାଇ ଇତ୍ୟାଦି ନ ବୁଝି ଆତ୍ମା ସମ୍ବନ୍ଧରେ ପରସ୍ପର ଭାଇ ଭାଇ ଅର୍ଥାତ୍ ବସୁଧୈବ କୁଟୁମ୍ବକମର ଭାବନା ସ୍ୱତଃ ଜାଗୃତ ହୋଇଥାଏ। ନିୟମିତ ରାଜଯୋଗ ଅଭ୍ୟାସ ଦ୍ୱାରା ଏହିପରି ସମ୍ବନ୍ଧ ଜୀବନରେ ବ୍ୟବହାରିକ ରୂପରେ ଅନୁଭବ କରାଯାଇଥାଏ ଏବଂ ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଦିଏ। ଯଦି ଥରେ ଆମକୁ ଆତ୍ମିକ ଶକ୍ତିର ଅନୁଭୂତି ମିଳେ, ତେବେ ଆମ ଭିତରେ ଥିବା ସମସ୍ତ ଗୁଣ, କଳା ଏବଂ ବିଶେଷତାର ବିକାଶ ହୋଇପାରିବ, ଫଳରେ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଏବଂ ସମୃଦ୍ଧିର ସହଜ ଅନୁଭବ ହୋଇପାରିବ। ପ୍ରତ୍ୟେକ ମନୁଷ୍ୟାତ୍ମାଙ୍କର ଏହାସବୁ ମୂଳ ଗୁଣ ଅଟେ, ତେଣୁ ପ୍ରତିଦିନ ନିଜକୁ ଅନେକ ଥର ମନେ ପକାଇବା ଦରକାର ଯେ ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇଯାଇଛି କି ଆମେ ସମସ୍ତେ ଆତ୍ମା। ପ୍ରତ୍ୟେକ ଉତ୍ତର ହିଁ ଅନେକ ଗଭୀର ପ୍ରଶ୍ନଗୁଡ଼ିଏ ଉତ୍ପନ୍ନ କରେ। ଆମେ ଜାଣିଛେ କି ଆମେ ସମସ୍ତେ ଶୁଦ୍ଧ, ଶାନ୍ତ ଏବଂ ଅବିନାଶୀ ଆତ୍ମା ଅଟନ୍ତି, କିନ୍ତୁ ମନରେ ପ୍ରଶ୍ନ ଉଠେ କି ଆମେ ଆତ୍ମାମାନେ କେଉଁଠାରୁ ଆସିଛେ ଏବଂ ଯେତେବେଳେ ପୁଣି ଏହି ବିଶ୍ୱନାଟକ ସମାପ୍ତ ହେବ ତେବେ କେଉଁଠାକୁ ଯିବା, ବାସ୍ତବରେ ଆମ ଅସ୍ତିତ୍ୱର ରହସ୍ୟ କ'ଣ।
ପୂର୍ଣ୍ଣ ରୂପରେ ଜାଣିବାକୁ ହେଲେ ଆମ ଭିତରକୁ ଆମକୁ ତନ୍ନତନ୍ନ କରି ଖେଳିବାକୁ ପଡ଼ିଥାଏ। ଠିକ୍ ସେହିପରି ନିଜର ବାସ୍ତବିକ ଜ୍ଞାନ ପ୍ରାପ୍ତ କରିବା ପାଇଁ ଏହି ଦୁନିଆକୁ ଆମେ ସ୍ମୃତିରେ ଭୁଲି ଅନ୍ୟ ଏକ ଦୁନିଆକୁ ସ୍ମୃତିରେ ରଖିବାକୁ ହେବ। ଏହି ସୂର୍ଯ୍ୟଚନ୍ଦ୍ର ତାରା ଗ୍ରହ ଉପଗ୍ରହ ବିଷୟରେ ଆଜିର ବିଜ୍ଞାନ ଅନେକ ଗୃହ ରହସ୍ୟକୁ ଲୋକ ସମ୍ମୁଖକୁ ଆଣିଦେଇଛି। କିନ୍ତୁ ଏହି ଦୁନିଆ ଉପରେ ଗୋଟିଏ ସୁନ୍ଦର ଦୁନିଆ ଅଛି ଯେଉଁଠିକୁ ବିଜ୍ଞାନ ଶତଚେଷ୍ଟା କଲେ ମଧ୍ୟ ପହଞ୍ଚି ପାରିନାହିଁ। ସେଠାକୁ କେବଳ ମନବୁଦ୍ଧି ଆଧାରରେ ଯାଇ ହେବ ବା ଅନୁଭବ କରିହେବ। କାହିଁକି ନା ମନ ଏପରି ଏକ ଶକ୍ତିଶାଳୀ ସାଧନ ଅଟେ ଯାହା ଗୋଟିଏ ସେକେଣ୍ଡରେ ସେ କେଉଁଠାକୁ ବି ଯାଇପାରିବ। ନିରାକାରୀ ଦୁନିଆ ଆତ୍ମାମାନଙ୍କର ମୂଳ ଘର ଅଟେ ଯେଉଁଠି ସମସ୍ତ ଆତ୍ମା ନିବାସ କରନ୍ତି, ଯାହା ଏକ ସ୍ୱର୍ଣ୍ଣିମ ଲାଲ ପ୍ରକାଶମୟ ଦୁନିଆ ଯେଉଁଠାକୁ ସ୍ଥୂଳ ଶରୀର ଦ୍ୱାରା ଯାଇପାରିବା ନାହିଁ। ନିଜ ସ୍ଥୂଳ ଘରର ଜ୍ଞାନ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏହି ସଂସାରରେ ବହୁତ କମ୍ ଲୋକ ଅଛନ୍ତି ଯାହାଙ୍କୁ ଆତ୍ମା ଘରର ଜ୍ଞାନ ରହିଛି ବା ସେଇ ଘରକୁ ସେମାନେ ମନେ ପକାଇଥାନ୍ତି। ବୁଦ୍ଧି ଥରେ ଯାହା ସ୍ୱୀକାର କରେ ମନ ତାର ଅନୁଭବରେ ଲାଗିପଡ଼େ। ଆମକୁ ଯେବେ ଏହି ସତ୍ୟ ଜ୍ଞାନର ଅନୁଭୂତି ହୁଏ କି ଆତ୍ମାର ଦୁନିଆ ଏକ ଗହନ ଶାନ୍ତିର ଦୁନିଆ, ସେତେବେଳେ ଆତ୍ମା କ୍ଷଣିକ ମଧ୍ୟରେ ସେଇ ଦୁନିଆକୁ ପହଞ୍ଚିବାକୁ ସମର୍ଥ ହୁଏ। ରାଜଯୋଗ କୌଣସି କଷ୍ଟ ସାଧନା ନୁହେଁ, ବରଂ ଅତି ସରଳ। ଏହା କେବଳ ସ୍ମୃତି ଦ୍ୱାରା ଅନୁଭବ କରାଯାଏ। ଯେତେବେଳେ ଆମେ ଆତ୍ମାମାନେ ଶାନ୍ତିଧାମରେ ଥିଲେ, ଗହନ ଶାନ୍ତିର ଅନୁଭୂତି କରୁଥିଲେ, ଏହି ସ୍ମୃତିକୁ ନିଜ ଭିତରେ ଖେଳେଇବାକୁ ହିଁ ଯୋଗ କୁହାଯାଏ। ଆତ୍ମା ନିଜ ସ୍ୱରୂପରେ ଶକ୍ତିର ଏକ ପୁଞ୍ଜ ଓ ଜ୍ୟୋତିର ଏକ କଣିକା ଏବଂ ସ୍ୱରୂପରେ ଶାନ୍ତ ସ୍ୱରୂପ ଅଟେ। ଯଦି ଏହି ଅବସ୍ଥା ବିଷୟରେ ଆମେ ବିଚାର କରୁ, ତେବେ ଏହି ଦେହରେ ରହି ମଧ୍ୟ ଗଭୀର ଶାନ୍ତିକୁ ଅନୁଭବ କରିବା। ମହାକାଶଚାରୀ ଯାତ୍ରୀମାନେ କେବଳ ମହାକାଶର ଶାନ୍ତି ଉପରେ ଚର୍ଚ୍ଚା କରି ଆନନ୍ଦିତ ହୁଅନ୍ତି, କିନ୍ତୁ ଏହି ନିରାକାରୀ ଦୁନିଆର ଶାନ୍ତି ଏହାଠାରୁ ବହୁତ ଆନନ୍ଦଦାୟକ। ଆମେ ଯେତେବେଳେ ଚାହିଁବା ଏହି ନିରାକାରୀ ଦୁନିଆକୁ ଯାତ୍ରା କରି ନିଜକୁ ଅସୀମ ଶାନ୍ତିରେ ଭରପୁର କରିପାରିବା। ତେବେ ବାସ୍ ଏତିକି ମନେ ରଖନ୍ତୁ, ଆମ ଆତ୍ମାମାନଙ୍କର ଘର ଲାଲ ପ୍ରକାଶମୟ ଦୁନିଆ, ଯେଉଁଠାରେ ସର୍ବତ୍ର ଶାନ୍ତି ହିଁ ଶାନ୍ତି, ଅସୀମ ଶାନ୍ତି ଭରି ରହିଛି। ଏବେ ଆମେ ଜାଣିଲେ କି ଶରୀର ଦ୍ୱାରା ଏଠାରେ ରହି ମଧ୍ୟ ନିଜର ସଂକଳ୍ପ ଶକ୍ତି ଦ୍ୱାରା ସେହି ଶାନ୍ତ ତେଜମୟ ଏବଂ ସୁନେଲି ଲାଲ ପ୍ରକାଶମୟ ତତ୍ତ୍ୱକୁ ଅନୁଭବ କରିପାରିବା। ଯେଉଁଠାରେ ଆମେ ଆତ୍ମାମାନେ ନିବାସ କରନ୍ତି, ସେଠାରେ ମଧ୍ୟ ସର୍ବ ଆତ୍ମାଙ୍କର ପିତା ପରମାତ୍ମା ଦିବ୍ୟ ଜ୍ୟୋତି ସ୍ୱରୂପ ରୂପରେ ବିଦ୍ୟମାନ, ଯାହାଙ୍କ ଠାରୁ ଆମେ ସମସ୍ତ ଶକ୍ତି ଏବଂ ସମସ୍ତ ଗୁଣ ପ୍ରାପ୍ତ କରିଥାଉ, ଯାହାର ମିଳନ ସାନ୍ନିଧ୍ୟ ପାଇ ଆତ୍ମା ଜନ୍ମ ଜନ୍ମାନ୍ତର ପାଇଁ ଭରପୁର ହୋଇଯାଏ। ତୁମ୍ଭେମାନେ ମୋତେ ଅନେକ ନାମରେ ଡାକିଥାଅ, ଯଥା ଗଡ୍, ଈଶ୍ୱର, ଜେହୋବା, ଆଲ୍ଲାହ, ଶିବ ଏବଂ ସନ୍ତାଇ ଇତ୍ୟାଦି। ତୁମ୍ଭେମାନେ ଚର୍ଚ୍ଚ, ଗୁରୁଦ୍ୱାର, ମନ୍ଦିର, ମସଜିଦ୍ ଏବଂ ମୂର୍ତ୍ତି ଇତ୍ୟାଦି ମାଧ୍ୟମରେ ମୋତେ ଖୋଜିଥାଅ। ମୋର ନାମରେ କେତେ ଯେ ସଂଗ୍ରାମ କରିଛ ଏବଂ ମୋ ଉପରେ ଅନେକ ବଳି ଚଢ଼ାଇଛ।
ତୁମେ ମୋତେ କଣ ଅନୁକୋଣରେ କହି ସର୍ବବ୍ୟାପୀ କରିଦେଇଛ। ଯେତେବେଳେ ତୁମେ ସଙ୍କଟରେ ପଡ଼ିଥାଅ ବା ଦୁଃଖୀ ହୋଇଯାଅ, ସେତେବେଳେ ମୋତେ ମନେ ପକାଅ ଏବଂ ସୁଖର ସମୟରେ ମୋତେ ଭୁଲିଯାଅ। ତୁମେମାନେ ଜନ୍ମ ଜନ୍ମାନ୍ତର ଦେବୀ ଦେବତା ରୂପରେ ମୋର ପୂଜା କରି ମଧ୍ୟ ମୋତେ ଜାଣିପାରିନାହୁଁ। ଗୁରୁ ଗୋସେଇଁ ଆଦି ମୋ ସହ ମିଳନରେ ମାର୍ଗ ଦେଖିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ମୁଁ କାହାକୁ ପ୍ରାପ୍ତ ହୋଇନାହିଁ। ମୁଁ ହିଁ ତୁମର ମାତା ଆଉ ମୁଁ ହିଁ ତୁମର ପିତା। ମୁଁ ସେହି ଯାହା ସହିତ ତୁମେ ସର୍ବସମ୍ବନ୍ଧ ଯୋଡ଼ିପାର। ତୁମ ପରି ମୋର ଜନ୍ମ ହୁଏ ନାହିଁ କି ମୃତ୍ୟୁ ବି ହୁଏ ନାହିଁ। ମୁଁ ଏକ ଦିବ୍ୟ ଜ୍ୟୋତି, ମୋର ସ୍ୱରୂପ ଏକ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ପରି ଯାହାକୁ ସ୍ଥୂଳ ଚକ୍ଷୁ ଦ୍ୱାରା ଦେଖାଯାଇପାରେ ନାହିଁ। ତୁମେମାନେ ସମସ୍ତେ ମୋ ପରି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଅଟ। ମୋର ନିବାସ ସ୍ଥାନ ଶାନ୍ତିଧାମ, ଯେଉଁଠି କେବଳ ଶାନ୍ତି ହିଁ ଶାନ୍ତି ବିରାଜମାନ। ସମୟ ଥିଲା ଯେତେବେଳେ ତୁମେମାନେ ସେହି ସୁନେଲି ଦୁନିଆରେ ମୋ ସହ ନିବାସ କରୁଥିଲ। ସେଠାରୁ ଆସି ତୁମେମାନେ ଏହି ସ୍ଥୂଳ ଦୁନିଆରେ ଶରୀର ଧାରଣ କଲ। ତାପରେ ତୁମ ଜୀବନର ସୁଖ ଦୁଃଖର କାହାଣୀ ଆରମ୍ଭ ହେଲା। ସମୟ ସହିତ ତୁମେମାନେ ମୋତେ ଏବଂ ଘରକୁ ଭୁଲିଗଲ। ମୁଁ ପୁଣି ଆସିଛି ତୁମମାନଙ୍କୁ ସମୟର ମହତ୍ତ୍ୱ ଏବଂ ସୃଷ୍ଟିଚକ୍ରର ରହସ୍ୟକୁ ଜଣାଇବା ପାଇଁ। ମୁଁ ଧରାପୃଷ୍ଠରେ ଅବତାର ହୋଇଛି ତୁମମାନଙ୍କୁ ସେହି କଥା ସବୁ ମନେ ପକାଇଦେବା ପାଇଁ ଯାହା ସବୁ ତୁମେ ଭୁଲିଯାଇଛ। ମୁଁ ପୁନଃ ଅବତରିତ ହୋଇଛି ତୁମକୁ ପ୍ରେମ, ଶାନ୍ତି ଏବଂ ଶକ୍ତିରେ ଭରପୁର କରିଦେବା ପାଇଁ। ତେଣୁ ତମେ ମୋତେ ହିଁ କେବଳ ମନେ ପକାଅ, ମନେ ପକାଅ, ମନେ ପକାଅ। ପରମାତ୍ମାଙ୍କ ସହ ଆମର ଅବିନାଶୀ ସମ୍ବନ୍ଧ ଯୁଗ ଯୁଗର, କିନ୍ତୁ ସେହି ଅବିନାଶୀ ସମ୍ବନ୍ଧକୁ ଅନୁଭୂତି କରିବା କିପରି? ତେବେ ଚାଲନ୍ତୁ ଏବେ ପୁନର୍ଜନ୍ମର ଗୁହ୍ୟ ରହସ୍ୟ ଜାଣିବା, ଯେ କିପରି ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଧାରଣ କରେ। ଆମେ ଆତ୍ମାମାନେ ଅଜର, ଅମର ଓ ଅବିନାଶୀ, ଏବଂ ଆମର ଏହି ଭୌତିକ ଶରୀର ଏକ ବସ୍ତ୍ର ପରି, ଯାହାଦ୍ୱାରା ଆମେ ନିଜକୁ ପ୍ରତିଷ୍ଠିତ କରିଥାଉ ଏବଂ ଏହି ବାହ୍ୟ ଜଗତର ସୁଖ ଦୁଃଖକୁ ଅନୁଭୂତି କରୁ। ମନୁଷ୍ୟ ଜୀବନ ବିଭିନ୍ନ ଅନୁଭୂତିରେ ଭରା ହୋଇ ରହିଛି, ତଥାପି ସମୟ ପ୍ରତି ସମୟରେ ଅନେକ ନୂଆ ନୂଆ ରହସ୍ୟଯୁକ୍ତ ପ୍ରଶ୍ନ ତାର ମାନସ ପଟଳରେ ଉଙ୍କି ମାରିଥାଏ, ଯାହାକି ପୁନର୍ଜନ୍ମ ତଥ୍ୟ ମାଧ୍ୟମରେ ଅନେକ ଗୁହ୍ୟ ରହସ୍ୟ ଉନ୍ମୋଚନ ହୋଇଥାଏ। ଯେପରି କୌଣସି ଶିଶୁ ବାଲ୍ୟକାଳରୁ ବିଶେଷ ଏକ କଳାରେ ନିପୁଣ ହୋଇଥାଏ, ବା କୌଣସି ଏକ ବ୍ୟକ୍ତିବିଶେଷକୁ ଦେଖିଲେ ଏପରି ଲାଗେ କି ଯେପରି ତାଙ୍କ ସହିତ ମୋର ପୂର୍ବରୁ ପରିଚିତ, ଏଇଭଳି ମନୋବୃତ୍ତି, ଏଇଭଳି ବିଚାରଧାରା ଆମର ଅତୀତକୁ ପୁନର୍ବାର ମନେ ପକାଇ ଦେଇଥାଏ। ବିଜ୍ଞାନ ମତରେ ନା ଶକ୍ତିକୁ ସୃଷ୍ଟି କରି ହୁଏ ନା ତାର ବିନାଶ ଅଛି, ଠିକ ସେହିପରି ଆତ୍ମା ବି ଏକ ଶକ୍ତିର ପୁଞ୍ଜ ପରି, ଯାହାକି ଅବିଭାଜ୍ୟ ଶକ୍ତି ଅଟେ।
ବାସ୍ତବରେ ଆତ୍ମା ଏକ ଆଧ୍ୟାତ୍ମିକ ଶକ୍ତି ଯାହାର ବିନାଶ ନାହିଁ। ଆତ୍ମା କେବେ ମରେ ନାହିଁ, କେବଳ ତାର ସ୍ୱରୂପ ପରିବର୍ତ୍ତନ କରିଥାଏ। ଯେଭଳି ମଞ୍ଜି ସେହିପରି ଗଛ ଉତ୍ପତ୍ତି ହୋଇଥାଏ, ଠିକ୍ ସେହିପରି ମନୁଷ୍ୟ ଆତ୍ମା ଦେହତ୍ୟାଗ କଲାପରେ ପୁନର୍ବାର ମନୁଷ୍ୟ ଜ୍ୱନିରେ ହିଁ ଜନ୍ମ ନେଇଥାଏ। ଅର୍ଥାତ୍ ମନୁଷ୍ୟ ଆତ୍ମା ହିଁ ମନୁଷ୍ୟ ଜନ୍ମ ନିଏ। ପ୍ରକୃତରେ କହିବାକୁ ଗଲେ କେହି ଆତ୍ମା କେବେ ମରେ ନାହିଁ, ବରଂ ନିଜ ପୂର୍ବଜନ୍ମର କର୍ମର ଫଳରୁ ନିଜକୁ ମୁକ୍ତ କରିବା ପାଇଁ ଏବଂ ଇଚ୍ଛାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ବାରମ୍ବାର ମନୁଷ୍ୟ ଜନ୍ମ ନେଇଥାଏ। ପୂର୍ବଜନ୍ମର ସିଦ୍ଧାନ୍ତ ହିଁ ଆମକୁ ବର୍ତ୍ତମାନର କର୍ମକୁ ପରିବର୍ତ୍ତନ କରିବାରେ ଏବଂ ଯାହା କିଛି ଘଟିଛି ତାହାକୁ ସହଜ ସ୍ୱୀକାର କରିବାର ଶକ୍ତି ଦେଇଥାଏ। ମାନସିକ ସଂକୀର୍ଣ୍ଣତାରୁ ବହୁତ ଉପରକୁ ନେଇଯାଏ ଏବଂ ଆମକୁ ସ୍ୱତନ୍ତ୍ରତା ଏବଂ ବିଶାଳ ଦୃଷ୍ଟିକୋଣ ପ୍ରଦାନ କରେ। ସବୁବେଳେ ପାଇଁ ମନେ ରଖିବା ଦରକାର ଯେ କେବେ କିଏ ମରେ ନାହିଁ ବା କିଏ କେବେ ମରିବେ ନାହିଁ। ପ୍ରତ୍ୟେକ ନିଜ ନିଜର ଶରୀରର ହିସାବ କିତାବ ଯୁକ୍ତ କରିବା ପାଇଁ ନୂତନ ଶରୀର ଧାରଣ କରିବାକୁ ହିଁ ପଡ଼ିଥାଏ। ଆତ୍ମା ନିଜର ଭୌତିକ ଦେହର ମାଧ୍ୟମରେ ଅନେକ କର୍ମ କରିଥାଏ, ଯେପରି ସକାରାତ୍ମକ, ନକାରାତ୍ମକ, ଉପଯୋଗୀ, ଆବଶ୍ୟକ, ବ୍ୟର୍ଥ ଏବଂ ସାଧାରଣ। ଆମେ ଜାଣିଛେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅବଶ୍ୟ ରହିଛି। ତେବେ ଆସନ୍ତୁ ଆମେ ପ୍ରତ୍ୟେକ କର୍ମର ଗୁହ୍ୟଗତି ଅର୍ଥାତ୍ କ୍ରିୟା ଏବଂ ପ୍ରତିକ୍ରିୟାର ଆଧ୍ୟାତ୍ମିକ ରହସ୍ୟ ଉପରେ ବିଚାର କରିବା। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ନିଜର ଦୁର୍ଭାଗ୍ୟର ଦୋଷ ଅନ୍ୟ ଉପରେ ଲଦି ଦେଇଥାଏ, କିନ୍ତୁ ପ୍ରକୃତରେ ଦୋଷୀ କିଏ? କର୍ମ ସିଦ୍ଧାନ୍ତ ଅନୁସାରେ କାରଣ ଏବଂ ତାର ପ୍ରଭାବରୁ ଏହା ସ୍ପଷ୍ଟ ହୁଏ ଯେ ଆମ ସହ ଘଟୁଥିବା ଭଲ ବା ମନ୍ଦ ଘଟଣାର କାରଣ କ'ଣ। ନିଜ ଜୀବନକୁ ଶ୍ରେଷ୍ଠ ବା ନିର୍ବିଘ୍ନ କରିବା ପାଇଁ କ'ଣ କରିବା ଦରକାର? ନ୍ୟୁଟନଙ୍କ ତୃତୀୟ ନିୟମ ଅନୁସାରେ ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ହୋଇଥାଏ। ଜେସସ୍ କ୍ରାଇଷ୍ଟ ବି କହିଛନ୍ତି ଯେ ଆମେ ଯେପରି ବୁଣିବା ସେହିପରି କାଟିବା। ଯଦି ଆମେ ଅନ୍ୟ ପାଇଁ କିଛି ମନ୍ଦ କର୍ମ କରୁଥାନ୍ତି, ତା'ର ଫଳସ୍ୱରୂପ ଆମ ଜୀବନରେ ଦୁଃଖ ଏବଂ କଷ୍ଟ ଆସିଥାଏ। ଭଲ କର୍ମର ପରିଣାମ ଭଲ ହୋଇଥାଏ ଏବଂ ଖରାପ କର୍ମର ପରିଣାମ ଖରାପ ହିଁ ହୁଏ। କର୍ମର ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଆମକୁ ପୁନର୍ଜନ୍ମ ସିଦ୍ଧାନ୍ତକୁ ବୁଝିବା ଅତି ଆବଶ୍ୟକ। ଏହି ଜନ୍ମରେ କରିଥିବା ଭଲ ମନ୍ଦ କର୍ମର ଆଧାରରେ ଆମର ପୁନର୍ଜନ୍ମ ହୋଇଥାଏ। ବାସ୍ତବରେ ଆମ ସହିତ ଯାହା କିଛି ହେଉଛି ତାହା ଆମର ଅତୀତ କର୍ମର ଫଳ। ଯଦି ଆମେ କର୍ମ ଏବଂ ପ୍ରଭାବର ସିଦ୍ଧାନ୍ତକୁ ଜାଣିପାରିଲେ ନିଜର ଦୁର୍ଭାଗ୍ୟ ପାଇଁ ଅନ୍ୟକୁ କେବେ ଦୋଷୀ କରିବା ନାହିଁ, ବରଂ ଖୁସିରେ ନିଜର ଭୁଲକୁ ସ୍ୱୀକାର କରିନେବା।
ଏହା ସହିତ ଆମେ ଅନେକ ରହସ୍ୟକୁ ମଧ୍ୟ ଜାଣିପାରିବା। ଯେପରି କିଏ ଜନ୍ମରୁ ଧନବାନ ଏବଂ ସୁସ୍ଥ, ତ କିଏ ଜନ୍ମରୁ ନିର୍ଦ୍ଧନୀ ଏବଂ ରୋଗାଗ୍ରସ୍ତ ହୋଇଥାଏ। କର୍ମ ସିଦ୍ଧାନ୍ତର ଜ୍ଞାନ ଆମକୁ ଆମର ଅତୀତ କର୍ମର ଖାତାକୁ ସ୍ପଷ୍ଟ କରିଦିଏ ଏବଂ ଭବିଷ୍ୟତ ପାଇଁ ଶ୍ରେଷ୍ଠ କର୍ମ କରିବାର ପ୍ରେରଣା ଦିଏ। ବର୍ତ୍ତମାନ ଆମେ ଯାହା କିଛି କରିବା ତାହା ଆମକୁ ଭବିଷ୍ୟତରେ ହିଁ ପ୍ରାପ୍ତ ହେବ। ସାଧାରଣତଃ ଆମ ସହିତ ଯେତେବେଳେ ଭଲ ଘଟଣା ଘଟିଥାଏ ବା ଭଲ ବ୍ୟବହାର ହୁଏ ଆମେ ପ୍ରସନ୍ନ ରହୁ, କିନ୍ତୁ ଆମ ସହିତ ଘଟୁଥିବା ଖରାପ ଘଟଣାକୁ କିପରି ପରିବର୍ତ୍ତନ କରିବା? ରାଜଯୋଗ ହିଁ ଆମକୁ ଏହାର ଜ୍ଞାନ ଦେଇଥାଏ ଯେ କିପରି ରାଜଯୋଗ ମାଧ୍ୟମରେ ନିଜ ଭିତରେ କେତେକ ବିଶେଷ ଶକ୍ତିକୁ ଧାରଣ କରି ନିଜର କର୍ମରେ ପରିବର୍ତ୍ତନ କରିପାରିବା। କର୍ମର ପରିବର୍ତ୍ତନ ହିଁ ଆମ ଭାଗ୍ୟର ପରିବର୍ତ୍ତନ। ମନୁଷ୍ୟତାର ଜୀବନରେ ଗୁଣ ଏବଂ ଶକ୍ତି ପ୍ରାପ୍ତି ପାଇଁ ଦେବୀ ଦେବତାଙ୍କୁ ପୂଜା କରିଥାଏ। ଭାବିଥାଏ କି ଏହି ଦେବୀ ଦେବତାଙ୍କ ପରି ମୋର ଜୀବନ ଶକ୍ତି ସମ୍ପନ୍ନ ଏବଂ ସୁନ୍ଦର ହୋଇଥାନ୍ତା କି? ଆମେ ଜାଣୁଛେ କି ଆମର ଜୀବନ ବି ଏହିପରି ହେବା ଦରକାର, କିନ୍ତୁ ଏହିପରି ହେବା ପାଇଁ ଆମେ କିଛି ପ୍ରଚେଷ୍ଟା କରିବା ପରିବର୍ତ୍ତେ ଦେବୀଙ୍କର ମହିମା ଗାନ କରି ସନ୍ତୁଷ୍ଟ ହୋଇଯାଉଛେ। କିନ୍ତୁ ରାଜଯୋଗ ମାଧ୍ୟମରେ ଆମର ନଷ୍ଟ ହୋଇଯାଇଥିବା ସମସ୍ତ ସୁପ୍ତ ଶକ୍ତି ପୁନର୍ବାର ଜାଗ୍ରତ ହୋଇ ଉଠେ। ଆମର ଉନ୍ନତି ପଛରେ ମୁଖ୍ୟ ଆମର ଅଷ୍ଟ ଶକ୍ତି ହିଁ ଆଧାର ଅଟେ। ସବୁଠାରୁ ପ୍ରଥମ ଶକ୍ତି ହେଲା ଚିହ୍ନିବାର ଶକ୍ତି। ଏହି ଶକ୍ତି ଆମ ଭିତରେ ସତ୍ୟ ଏବଂ ଅସତ୍ୟର ପାର୍ଥକ୍ୟକୁ ଜଣାଇଥାଏ। ଏହାପରେ ନିର୍ଣ୍ଣୟ କରିବାର ଶକ୍ତି। ଏହି ଶକ୍ତି ଅନୁସାରେ ଆତ୍ମା ନିଜର ଶକ୍ତି ଏବଂ ଦୁର୍ବଳତାକୁ ଧ୍ୟାନରେ ରଖି କାର୍ଯ୍ୟ କରିବା ପାଇଁ ନିର୍ଣ୍ଣୟ ନିଏ। ତୃତୀୟ ଶକ୍ତି ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି। ବିଷମ ପରିସ୍ଥିତିରେ ନିଜର କର୍ମ ଇନ୍ଦ୍ରିୟକୁ ଏକତ୍ରିତ କରିପାରିଲେ ମନୁଷ୍ୟ ନିଜକୁ ସମସ୍ୟା କବଳରୁ ମୁକ୍ତ କରିପାରେ। ଚତୁର୍ଥ ଶକ୍ତି ହେଉଛି ସହନ କରିବାର ଶକ୍ତି। ବିଷମ ପରିସ୍ଥିତି ମନୁଷ୍ୟର ସମସ୍ତ ସୁଖକୁ ନଷ୍ଟ କରେ ଏବଂ ତାର ଜୀବନରେ ଦୁଃଖର ଅନ୍ଧକାର ଆଣିଦିଏ। କିନ୍ତୁ ନିଜର ସହନଶକ୍ତି ବଳରେ ମାନବ ପରିସ୍ଥିତିକୁ ଖେଳ ପରି ଅନୁଭବ କରେ, ଦୁଃଖକୁ ବି ସୁଖରେ ପରିବର୍ତ୍ତନ କରିଦିଏ। ପଞ୍ଚମ ଶକ୍ତି ସମ୍ମୁଖୀନ କରିବାର ଶକ୍ତି। ଏହା ଆତ୍ମାର ଆନ୍ତରିକ ଶକ୍ତି ଅଟେ, ଯାହାଦ୍ୱାରା ଆତ୍ମା ସହଜ ହିଁ ଜୀବନର ଉନ୍ନତି ପଥରେ ଆସୁଥିବା ବିଘ୍ନ ବା ସମସ୍ୟାକୁ ସହଜରେ ସମ୍ମୁଖୀନ କରିପାରେ। ଜୀବନର ଉତ୍ଥାନ ଏବଂ ପତନକୁ ଡରିବା ଅପେକ୍ଷା ସାହସ ଏବଂ ଧୈର୍ଯ୍ୟର ସହିତ ତାର ସମ୍ମୁଖୀନ କରେ। ଷଷ୍ଠ ଶକ୍ତି ହେଉଛି ଧାରଣ କରିବାର ଶକ୍ତି। ଏହି ଶକ୍ତି ଦ୍ୱାରା ଆତ୍ମା ସମସ୍ତଙ୍କ ଦୋଷ ଦୁର୍ବଳତାକୁ ସାଗର ପରି ନିଜ ଭିତରେ ଧାରଣ କରିଦେଇଥାଏ। ଯେପରି ସାଗର ସମସ୍ତ ନଦୀଗୁଡ଼ିକୁ ନିଜଠାରେ ଧାରଣ କରିବି ସ୍ଥିର ରହେ,
ସେହିପରି ଆତ୍ମା ବି ଅନ୍ୟର ଦୋଷ ଦୁର୍ବଳତାକୁ ନିଜ ଭିତରେ ଲୁଚାଇ ନେଇ ଶୁଭଚିନ୍ତକ ହୋଇଥାଏ। ସପ୍ତମ ଶକ୍ତି ଏକତ୍ରୀକରଣ ଶକ୍ତି। ଏହା ଦ୍ୱାରା ଆତ୍ମା ଏତେ ଶକ୍ତିଶାଳୀ ହୋଇଯାଏ ଯଦ୍ୱାରା କି ନିଜର ସଂକଳ୍ପ ଶକ୍ତିକୁ ତୁରନ୍ତ ଏକତ୍ରିତ କରିପାରେ, ନିଜକୁ ଅତୀତର ସ୍ମୃତିର ପ୍ରଭାବରୁ ମୁକ୍ତ କରିପାରେ। ଏବଂ ତାକୁ ଭୁଲିଯିବାର ଶକ୍ତି ଆସିଥାଏ। ଅଷ୍ଟମ ଶକ୍ତି ସହଯୋଗ ଶକ୍ତି। ସହଯୋଗର ଶକ୍ତି ଆଧାରରେ ବଡ଼ରୁ ବଡ଼ କାର୍ଯ୍ୟ ବି ସରଳ ହୋଇଯାଏ। ରାଜଯୋଗ ମାଧ୍ୟମରେ ସହଜରେ ଏହି ଆଠଟି ଶକ୍ତି ନିଜ ଭିତରକୁ ଆସିଥାଏ ଏବଂ ନିଜ ଜୀବନ ଶକ୍ତିଶାଳୀ ହୋଇଯାଇଥାଏ। ପରମାତ୍ମା ଆମକୁ ସୃଷ୍ଟିର ପ୍ରାରମ୍ଭରୁ ଯେଉଁ ଶକ୍ତି ଦେଇଥିଲେ, ସେ ସମସ୍ତ ଶକ୍ତି ପୁନର୍ବାର ରାଜଯୋଗ ଅଭ୍ୟାସ ଦ୍ୱାରା ପ୍ରାପ୍ତି ହୋଇଥାଏ। ଏହିପରି ଶକ୍ତିଗୁଡ଼ିକୁ ପ୍ରାପ୍ତ କରିବାର ଆଧାର ରାଜଯୋଗ ଅଟେ। ଏହି ଜାଗୃତି ହିଁ ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଏକ ସୁନ୍ଦର, ସହଜ, ସୂକ୍ଷ୍ମ ଏବଂ ଶକ୍ତିଶାଳୀ ସମ୍ବନ୍ଧ ସ୍ଥାପନ କରେ। ରାଜଯୋଗ ମାଧ୍ୟମରେ ଆମେ ପାପକର୍ମ କରିବାରୁ ନିବୃତ ହୋଇଥାଉ। ତେବେ ଆସନ୍ତୁ ଏହି ଆତ୍ମିକ ଯାତ୍ରା ଅର୍ଥାତ୍ ଈଶ୍ୱରୀୟ ଅନୁଭୂତି ଯାତ୍ରାର ଆନନ୍ଦ ନେବା। ସତ୍ୟ ଏବଂ ପବିତ୍ର ଜ୍ଞାନର ଅନୁଭୂତିକୁ ହିଁ ଯୋଗ କୁହାଯାଏ। ମୋ ଗୋଟିଏ ଆତ୍ମା, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଏବଂ ମୋର ପିତା ମଧ୍ୟ ମୋ ପରି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, କିନ୍ତୁ ସିଏ ଶ୍ରେଷ୍ଠ ଏବଂ ପରମ ଅଟନ୍ତି। ଆତ୍ମାର ପରମାତ୍ମାଙ୍କ ସହ ମନର ମଧୁର ମିଳନ ହିଁ ସର୍ବୋଚ୍ଚ ମାନସିକ ଅବସ୍ଥା, ଯାହାଦ୍ୱାରା ଆତ୍ମା ନିଜକୁ ଶାନ୍ତି, ପ୍ରେମ ଏବଂ ପ୍ରସନ୍ନତାର ସାଗରରେ ହଜିଯିବାର ଅନୁଭବ କରେ। ଜଗ ଶବ୍ଦ ଶୁଣିବା ଦ୍ୱାରା ଏପରି ଲାଗେ ଯେପରି ଏହା ବହୁତ କଠିନ ପ୍ରକ୍ରିୟା ହୋଇଥିବ, କିନ୍ତୁ ବାସ୍ତବରେ ତାହା ନୁହେଁ। ଜଗର ବାସ୍ତବ ଅର୍ଥ ମନେ ପକାଇବା ବା ସ୍ମୃତିରେ ଆଣିବା। ଆତ୍ମା ନିଜର ପିତା ପରମାତ୍ମାଙ୍କୁ ପବିତ୍ର ଏବଂ ଶାନ୍ତ ହୋଇ ମନେ ପକାଇବାକୁ ହିଁ ଯୋଗ କୁହାଯାଏ। ଯଦି ପ୍ରତ୍ୟେକ ମନୁଷ୍ୟ ନିଜକୁ ଗଭୀର ଭାବରେ ଅନୁଧ୍ୟାନ କରେ, ତେବେ ସେ ଅନୁଭବ କରିବ କି ତାର ବାସ୍ତବିକ ଘର ଶାନ୍ତିଧାମରେ ଈଶ୍ୱରୀୟ ଶାନ୍ତିର ଗହନ ଅନୁଭୂତି ଭରି ରହିଛି। ଜଗର ଅର୍ଥ ହେଉଛି ସେହି ପରମ ଜ୍ୟୋତିକୁ ମନେ ପକାଇବା। ଯେତେବେଳେ ଆମେ ଆମର ମୂଳ ସ୍ୱରୂପରେ ଅର୍ଥାତ୍ ନିରାକାରୀ ଦୁନିଆରେ କେବଳ ଆତ୍ମା ରୂପରେ ଥିଲେ, ସେତେବେଳେ ଆମେ ଯେପରି ଅନୁଭବ କରୁଥିଲେ ସେହି ଅନୁଭୂତିକୁ ଦେହରେ ରହି ମଧ୍ୟ ପୁଣି ଅନୁଭବ କରିବା। ଏହି ସମସ୍ତ ଗହନ ଅନୁଭବର ଆଧାର ଜ୍ଞାନ। ଜ୍ଞାନ ଅର୍ଥାତ୍ ବୋଧତ୍ୱ
ଯାହା ଆମକୁ ଏହି ସୀମିତ ଦୁନିଆରୁ ଉପରକୁ ନେଇଯାଏ। ସୁଖ ଏବଂ ଶାନ୍ତି ଆମ ସମସ୍ତଙ୍କ ଜନ୍ମସିଦ୍ଧି ଅଧିକାର ଅଟେ ଏବଂ ଏହି ସବୁକୁ ପ୍ରାପ୍ତ କରିବା ପାଇଁ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର। ରାଜଯୋଗର ମାଧ୍ୟମରେ ଆମେ ଆମର ହରାଇଥିବା ସମସ୍ତ ଗୁଣ ଓ ଶକ୍ତିକୁ ପୁଣି ଥରେ ପାଇପାରିବା। ରାଜଯୋଗ ଏକ ଅତି ସରଳ ପ୍ରକ୍ରିୟା ଯାହାକୁ ସହଜରେ ଶିଖାଯାଇପାରିବ, କିନ୍ତୁ ଏହା ପାଇଁ କିଛି ସମୟ ଦରକାର ହୋଇଥାଏ। ସମସ୍ତ ଜିଜ୍ଞାସୁ ଭାଇ ଭଉଣୀଙ୍କୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଃଶୁଳ୍କରେ ରାଜଯୋଗ ଶିକ୍ଷା ପ୍ରଦାନ କରେ। ଓମ୍ ଶାନ୍ତି।